ଭାଇ ଭଉଣୀ ମାନେ ମୁଁ ତ ଡିପ୍ଲୋମା କଲାପରେ ଚାକିରି କରୁଥିଲି ଲେକିନ୍ ମୋର ଘରଟା ଏ ମେନ୍ ରୋଡ୍ ଟିକେ ଭିତରେ ଥିଲା ବର୍ଷା ଦିନେ ମୋର ସାଇକେଲ ନେଇକିରି ମୁଁ ଯାଇ ନେଇପାରେ ଆଉ ତାକୁ ବୋହିକିରି ଯିବାକୁ ପଡ଼େ ଜୋତା ମଜା ଖୋଲିକିରି ଯିବାକୁ ପଡ଼େ ଏମଏଲଏ ମାନଙ୍କୁ ଖୋଜି ଯାଉଥିଲି ଭୁବନେଶ୍ୱର ଇଆଡ଼େ ସିଆଡ଼େ ନେଇପାଏ ଏମ୍ପି ମାନଙ୍କର ତ ଦେଖାଇ ନାହିଁ ତ ମୁଁ ଭାବିଲି କାହିଁ ମୁଁ ଥରେ ଗୋଟେ ଏମ୍ଏଲ୍ଏ ଫେମେଲେ ନେଇ ଲଢ଼ିକିରି ଦେଖେଇବି ତାଙ୍କେ ମୁଁ ରାଉରକେଲାରେ ଡିପ୍ଲୋମା ପାଠ ପଢ଼ିଥିଲି ଟିକେ ଆମେ ଦେବଗଡ଼ କଲେଜରେ ପଢ଼ିଥିଲୁ ବସ୍ ଫସ୍ ପଢ଼ିଥିଲୁ ତ ସେଇଥିରେ ମୁଁ ଟିକେ ଏଗ୍ରେସିଭ୍ ଲୋକ ଥିଲି ତ ମୁଁ ସେଥିପାଇଁ ହାରବା ପାଇଁ ଏମ୍ଏଲ୍ଏ ଲଢ଼ିଲି ଲେକିନ୍ ଲୋକମାନେ ମୋତେ ଜିତେଇ ଦେଲେ କାହିଁକି ନା ସେ ସିଟ୍ରେ ବିଜୁ ବାବୁ ସେଟା ସିପିଏମ୍ ପାର୍ଟିକୁ ଦେଲେ ଲୋକମାନେ ସବୁ ଜନତା ଦଳକୁ ଭୋଟ ଦେବା ପାଇଁ ନବେରେ ଚାହୁଁଥିଲେ ମତେ ସେଠୁ ଦେଖିଲେ ଯେ ଏ କାହାକେ କେନ୍ ପିଲାଟାକେ ଦେଲେ ଏ ଜିତବା ଆଉ ତାକେ ହରେଇ ଦେବା ଅଠେଇଶ ବର୍ଷ ବୟସ ହେଇଥିଲା ମୁଇଁ ଏମ୍ଏଲ୍ଏ ଜିତି ଲୋକମାନେ ସେକେଣ୍ଡ ଟାଇମ୍ ଜିତେଇଲେ ଦୁଇଥର ଏମ୍ଏଲ୍ଏ ମୁଁ ପାଞ୍ଚ ଥର ଏମ୍ପି ଅଛି ସୁନ୍ଦରଗଡ଼ର ଦୁଇଥର କେନ୍ଦ୍ରମନ୍ତ୍ରୀ ବି ହେଇଛି ଆଉ ତିନିଥର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ବି ହେଇଛି ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ବି ଥିଲି ବୈଜନ୍ତ ବାବୁଙ୍କର ଭଳି ଆଉ ଅଲ୍ ଇଣ୍ଡିଆରେ ମୁଁ ପ୍ରାୟ ଚବିଶ ପଚିଶ ବର୍ଷ ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆ ଇଲେକ୍ସନ୍ କମିଟିର ମୁଁ ମେମ୍ବର ଥିଲି ଏଇଥର ଜେପି ନାଡ୍ଡାଙ୍କର ସମୟରେ ମୋତେ ଚେଞ୍ଜ କରାଯାଇଛି ମୁଁ ଏତେ କଥା ଆପଣମାନଙ୍କୁ କାହିଁ ବତାଉଛି ମୋର ବାପ ଯା କେହି ଏମ୍ଏଲ୍ଏ ହେଇନଥିଲେ କି ୱାର୍ଡ ମେମ୍ବର ବି ହେଇନଥିଲେ କିନ୍ତୁ ମୁଁ ଏମ୍ଏଲ୍ଏ ହେଇଗଲି ଏମ୍ଏଲ୍ଏ ହେଲା ପରେ ନିରନ୍ତର ମୁଁ କାମ କରୁଛି ଏଠି ଆପଣମାନଙ୍କୁ ମୁଁ ଖାଲି ଦୁଇ ଚାରିଟା କଥା କହୁ ଆପଣମାନେ କେତେ ଭୋଟ ଦେଇଛନ୍ତି ତାର ହିସାବ ନାହିଁ ଭୋଟ ବାବଦରେ ଆପଣଙ୍କୁ ବହୁତ ବେଶୀ ବୁଝେଇବା ଦରକାର ନାହିଁ ଆମେ ଏଇ ଯୋଉ ବୃନ୍ଦାବନ ବାବୁ କହିଲେ କି ବାକି ବକ୍ତାମାନେ ଆମେ ତ ଚବିଶରେ ଭୋଟ ଲଢ଼ମୁ ବୋଲିକିରି ତିଆରି କରୁଥିଲୁ ଟଙ୍କ ତ୍ରିପାଠୀ ବି ଆମେ ସବୁ ସୁରେଶ ବାବୁ ଆମେ ସବୁ ଚବିଶରେ ଭୋଟ ହେବା ବୁଥ କମିଟି କର ସଶକ୍ତିକରଣ କର ବ୍ଲକ ମିଟିଂ କର ଏଗୁଡ଼ା ସବୁ କରୁଥିଲୁ ହଠାତ୍ ତେଇଶରେ ଆମେ ଏବେ ନିର୍ବାଚନରେ ଆସୁଛୁ କଣ ପାଇଁ କିଏ ତା ପାଇଁ ଦାୟୀ କିଏ ନିର୍ବାଚନ ପାଇଁ ବୋଲିକିରି ଦାୟୀ ସରକାରର ମନ୍ତ୍ରୀକେ ସରକାରର ପୁଲିସ ମାରିଦେଲା ସରକାରର ମନ୍ତ୍ରୀକେ ସରକାରର ପୁଲିସ ମାରିଦେଲା ମୋତେ ବି ଦୁଇଟା ପୁଲିସ ଦେଇଛନ୍ତି ସବୁବେଳେ ମୋର ଆଗ ପଛ ହେଇକିରି ୱାଇ କେଟେଗୋରି ସିକ୍ୟୁରିଟି ତମ ତେଣୁକରି ଦେଇଛନ୍ ମୁଁ ତାଙ୍କୁ ଭଲକିରି ଖୁଆଇ ପିଇକି ରହିବା ତମି ପଛ ତ ଏଇଟା ଏବେ ଆପଣଙ୍କର ଏ ଭୋଟରେ ଯଦି ଶଙ୍ଖ ଚିହ୍ନ ବାଲା ବିଜୁ ଜନତା ଦଳ ବାଲା ଜିତିଲେ ତାହେଲେ ତେର ତାରିଖ ଦିନ ରେଜଲ୍ଟ ହେବା ତାପରେ କାଣା କହିବେ ଟିଭି ବାଲାଙ୍କର ସାମ୍ନାରେ ଏଇଟା ଲାଇଭ ହଉଛି ପରା ଟିଭିର ମୁଇଁ ଶୁଣୁଛି କାଣା କହିବେ ଦେଖଲ ବୈଜନ୍ତ ପଣ୍ଡା ହେଲିକପ୍ଟର ଧରିକି ଯାଇଥିଲା ଜୟଲରାମ ଯାଇଥିଲା ଏ ସୁରେଶ ପୂଜାରୀ ଯାଇଥିଲା ବୃନ୍ଦାବନ ଏତେ ଲୋକ ବସିକିରି ଭାଷଣ ଦେଲେ ଲେକିନ ଆମେ ତ ଜିତିଲୁ ତ ଗୋଟେ ମାରିଛୁ ଆଉ ଗୋଟେ ବି ମାରିପାରୁ ଠିକ କଥା କି ନାହିଁ କାହାକେ ମାରିବେ ତାର କିଛି ଠିକ ନାହିଁ ଇଏ ତ କହିଲେ ମମିତା ମହେର ତାଙ୍କର ଏରିଆର କଳାହାଣ୍ଡିର ଗୋଟେ ଝିଅଟେ ମାଷ୍ଟ୍ରାଣୀଟେ ତାକେ ସେଠିକାର ମନ୍ତ୍ରୀ ରଖେଲ କରିବାର ପାଇଁ ଚାହୁଁଥିଲା ବା ଜବରଦସ୍ତି ତାକୁ ପଠେଇକି ରଖିବା ପାଇଁ ଚାହୁଁଥିଲା ସେ ଯେତେବେଳେ ରାଜି ନେଇ ହେଲା ଦେବୁଆ ତାକୁ ମାରିଦେଲେ ତିନି ଖଣ୍ଡ କାଟିଦେଲେ ଦରପୁଡ଼ା କରିକିରି ଆଠ ଫୁଟ ନଅ ଫୁଟରେ ଜେସିବି ଲଗେଇକିରି ତୁପି ଦେଲେ କିଛି ନାହିଁ ଯେତେ ଆନ୍ଦୋଳନ କଲୁ ପାଟିତୁଣ୍ଡ କଲୁ କିଛି ନେଇ ହେଲା କିନ୍ତୁ ପରେ ଯେତେବେଳେ କିଛି ଦିନ ଗଲା ପରେ ଯେତେବେଳେ ଲୋକମାନେ ଟିକେ ଶାନ୍ତି ହେଇଗଲେ ସାଇଟ୍ କରିଦେଲେ ଏମିତି ଅନେକ ଘଟଣା ଅଛି ଏ ସରକାରରେ ଆପଣଙ୍କର ଯେତେବେଳେ ଟିକେ ପବ୍ଲିକ ରୋଷ ଥିବା ସେତେବେଳେ କିଛି କରିବେନି କିନ୍ତୁ ପବ୍ଲିକ ରୋଷ ଯେତେବେଳେ କମିଯିବା ସେତେବେଳେ ତାକୁ ହଟେଇ ଦେବେ ଅରୁଣ ସାହୁକୁ ମନ୍ତ୍ରୀରୁ ହଟାଓ କଲେ ନାଇଁ ହଟେଇଲେ କିନ୍ତୁ ଧୀରେ ପରେ ହଟେଇ ଦେଲେ ତାକୁ ଦିବ୍ୟଶଙ୍କର ମିଶ୍ରକୁ ହଟାଓ କଲେ ସେତେବେଳେ ହଟେଇଲେ ନାହିଁ ପରେ ହଟେଇ ଦେଲେ ଏବେ ଆପଣଙ୍କର ଏଠି ଦୁଇଟା କଥା ମୁଁ ଆପଣଙ୍କୁ ଉଦାହରଣ ଦେଇକିରି ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣ କେତେ ବୁଝେଇବେ ମୁଁ ଜାଣେନି ଧାମନଗରରେ ଆମର ଗୋଟେ ଉପନିର୍ବାଚନ ହେଲା ବାଇ ଇଲେକ୍ସନ ସେଟା ଆମର ବିଷ୍ଣୁ ସେଠୀ ବୋଲିକିରି ବେମାରରେ ଆମର ଏମ୍ଏଲ୍ଏଟେ ଗୋଟେ ମରିଗଲା ତେଣୁ ତାର ପୁଅକେ ଆମେ ଜିତେଇଲୁ ଲଢ଼େଇଲୁ ଆଉ ଜିତେଇଲୁ ତ ଲୋକମାନେ କାଣା କହିଲେ ଟିଭି ବାଲା ଆଉ ବାକି ସବୁ ଲୋକମାନେ କାଣା କହିଲେ ଓଡ଼ିଶା ଯାକ ହା ବିଜେପିଟା ଗୋଟେ ପାର୍ଟି ଅଛି ଇଏ ବିଜୁ ଜନତା ଦଳକେ ହରେଇ ପାରବା ବିଜେପି ପାର୍ଟି
ठीक से लड़वा एकजुट होकर लड़वा हेले हरई पारवा एटा कहले कि नहीं समझते एटा समझते कहले एबे आपण मानकर पारी आसछि झारसुगुड़ा वाला जे आपण माने आउ थरे तांकु मर्डर करवार लागि मौका देवार लागि भोट देबे देबे कि नहीं दबा कथा जदि आपण देबे ताले सामने कहबे देखो आमे तो गुटे मारी थमु मंत्री के आउ गुटे भी मारले हमर चलबा हमके तो लोक माने भोट दउछन्ते कारण छ ए काम कहबे तो सति पाए आपण माने जेन माने बीजेडी रो नेता अछन्ते तांकु भी मु अपील करू छ एला गणतंत्र रे ठीक नहीं एकदम बिल्कुल ठीक नहीं ताको परिवर्तन हवा दरकार बदलवा दरकार आ मुई एटा 10 दिन ला गां गां रे बुलुछे सब जगह रे कहछन आ बदले मु आ आपण निश्चित बदले करे आपण सुना नियतु आपण होचंती भाग्यवान वोटर दाता मतदाता जे की आगामी 20-25 वर्ष पर्यंत ओडिसा राजनीतिक भविष्य काना हेबा आपण लिखबे।